ହ୍ୟାଲୋ ଫ୍ରେଣ୍ଡ, ମୁଁ ତମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି, ଯେଉଁଟାକି ଦେଖନ୍ତୁ ଆପଣଙ୍କର ପ୍ରେରଣା ସ୍କଲାରସିପ୍ ଆସିଯାଇଛି। ତ ଆପଣଙ୍କର ପ୍ରେରଣା ସ୍କଲାରସିପ୍ କେବେ କ'ଣ ଆରମ୍ଭ ହେଉଛି ଏବଂ କେବେ ସରୁଛି, କେଉଁମାନେ ଏଲିଜିବୁଲ ପ୍ରେରଣା ସ୍କଲାରସିପ୍ ପକାଇବା ପାଇଁ ଏବଂ କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ, ସବୁକିଛି ଏହି ଭିଡ଼ିଓରେ କଭର କରିବି। ତ ସେତିକି ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟାକି ଆପଣଙ୍କର ପ୍ରେରଣା ସ୍କଲାରସିପ୍ ଥିଲା, ବର୍ତ୍ତମାନ ଯେଉଁଟାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁଟାକି ଆପଣମାନେ ଆପ୍ଲାଏ କରିପାରିବେ, ଏହି ସାଇଟ୍କୁ ଯାଇ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଆପଣଙ୍କର ଯେଉଁ ଡେଟ୍ ଅଛି, ତ ଏଇଟା ଯେଉଁ ନୋଟିଫିକେସନ୍, ତ ବହୁତ କିଛି ବ୍ଲୋର୍ ଅଛି, ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ମୋବାଇଲ୍ରେ ଦେଖିପାରୁନଥିବେ, ଯେଉଁଟାକି ବ୍ଲୋର୍ ଥିବ। ଓକେ, ତ ଆପଣମାନଙ୍କୁ ଦେଖାଇ ଦେଉଛି, ତା ତଳକୁ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଯେଉଁ ସ୍କଲାରସିପ୍ ଯେଉଁଟାକି ଆରମ୍ଭ ହୋଇଯାଇଛି କାଲି ଡେଟ୍ରେ, ଯେଉଁଟାକି ଦିନ 3ଟାରେ ଆପଣଙ୍କର ଆରମ୍ଭ ହୋଇଯାଇଛି। ତାପରେ ଦେଖନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍ ଯେଉଁ ଅଛି ଆପଣଙ୍କର ଜାନୁଆରୀ 15 ତ ପର୍ଯ୍ୟନ୍ତ ଅଛି, କିନ୍ତୁ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଥିବ କି ଆମେ ତ +3 ଯେଉଁଟାକି ଆପ୍ଲାଏ, ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ଏପର୍ଯ୍ୟନ୍ତ କରିନାହୁଁ, ତ କେମିତି ଆପ୍ଲାଏ କରିବୁ। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣମାନେ ଏଇ ପ୍ରେରଣା କ୍ଲାସ୍କୁ ଆପ୍ଲାଏ କରିପାରିବେ, କାରଣ ଆପଣଙ୍କର ଡେଟ୍ ବହୁତ ଦିନ ପର୍ଯ୍ୟନ୍ତ ଅଛି। ତ ନିଶ୍ଚିନ୍ତ ଭାବରେ ଥାନ୍ତୁ, ଆପଣଙ୍କର ଆଡ଼ମିସନ୍ ହୋଇସାରିଲା ପରେ ଆପଣମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଲିଜିବିଲିଟି କ'ଣ ଅଛି, ତ ଆପଣମାନେ ଗୋଟିଏ ଓଡ଼ିଶାର ରେସିଡେଣ୍ଟ ହୋଇଥିବା କଥା, ଓଡ଼ିଶା ଭିତରେ ଥିବା କଥା। ତାପରେ ଦେଖନ୍ତୁ ଆପଣମାନେ କେଉଁ କାଟେଗୋରି ହୋଇଥିବା କଥା, ଆପଣମାନେ SC ST OBC SC BC EBC ମଧ୍ୟରେ ଆସୁଥିବା କଥା। ତାପରେ ଦେଖନ୍ତୁ ଆପଣଙ୍କର କ'ଣ ଲେଖା ହେଇଛି, 3 ନମ୍ବର ଅପ୍ସନ୍ରେ ଅଛି SC ST ଙ୍କର ଇନକମ୍ ଯେଉଁଟାକି 2.5 ଲକ୍ଷ ପର୍ଯ୍ୟନ୍ତ ଯେଉଁଟାକି ଅଛି। ଓକେ, ତ ସେଥି ଭିତରେ ଥିବା କଥା ତାଙ୍କର ଇନକମ୍। ତାପରେ ଦେଖନ୍ତୁ ଆପଣଙ୍କର ଫ୍ୟାମିଲି ଇନକମ୍ ଯେଉଁ ଅଛି OBC ଏବଂ SC BC, ତାଙ୍କ ମଧ୍ୟ 2.5 ଲକ୍ଷ ପର୍ଯ୍ୟନ୍ତ ଅଛି। ତାପରେ ଦେଖନ୍ତୁ OBC ଏବଂ SC BC ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁଟାକି ଲାଷ୍ଟ ଏକ୍ଜାମ୍ ଯେଉଁଟା ଥିବ, ସେଥିରେ ଆପଣଙ୍କର 50% ମାର୍କ ଆସିଥିବା କଥା, ଯେତିକି ଆପଣ ସବଜେକ୍ଟ ଦେଉଛନ୍ତି ସେଥିମଧ୍ୟରେ ଆପଣଙ୍କର 50% ଆସିଥିବା କଥା। ତାପରେ ଦେଖନ୍ତୁ ୟୁ ମଷ୍ଟ ହାଭ୍ ବିନ୍ କ୍ଲାସେସ୍ +2 ଏବଂ, ତ ଦେଖନ୍ତୁ ଆପଣଙ୍କର ପ୍ରେରଣା ସ୍କଲାରସିପ୍ଟା ଯେଉଁଟାକି +2ରୁ ଉପରେ ଆପଣଙ୍କର ପୋଷ୍ଟ ମେଟ୍ରିକ୍ ଯେଉଁ ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ନିହାତି +2 ଥିବା କଥା। ତ SC ST ବାଲିଙ୍କ ଯେଉଁ ଅଛନ୍ତି, ତ ତାଙ୍କର କୌଣସି ସେମିତି ମାର୍କ ବେସିସ୍ ନୁହଁ, ସେମାନେ ଯେତିକି କମ୍ ମାର୍କ ଆଣିଥିଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ, ତାଙ୍କର ସେମିତି ପରସେଣ୍ଟେଜ୍ ଧରାଯିବନି, ତ ସେମାନେ କମ୍ ମାର୍କ ଆଣିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଡକ୍ୟୁମେଣ୍ଟ ରିକ୍ୱାୟାରମେଣ୍ଟ, ତ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ ଦେଖନ୍ତୁ, ତ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଥିବା କଥା ଆପଣଙ୍କର 1 ନମ୍ବରରେ। ଓକେ, ତ ମେଟ୍ରିକ୍ ସାର୍ଟିଫିକେଟ୍, ତାପରେ ଦେଖନ୍ତୁ ଆପଣଙ୍କର ଫ୍ୟାମିଲି ଆନୁଆଲ୍ ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଦେଖନ୍ତୁ କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ତାପରେ ଦେଖନ୍ତୁ ରେସିଡେନ୍ସ ସାର୍ଟିଫିକେଟ୍, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଥିବା କଥା। ତାପରେ ଦେଖନ୍ତୁ ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଥିବା କଥା, ନିଜ ନାଁରେ ଯାହା ନାଁରେ ଆପ୍ଲାଏ କରୁଛନ୍ତି ତାଙ୍କର ହିଁ ବ୍ୟାଙ୍କ ଆକାଉଣ୍ଟ ଥିବା କଥା। ତାପରେ ଦେଖନ୍ତୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ତ ଆପଣମାନଙ୍କ ପାଖରେ ପାସପୋର୍ଟ ସାଇଜ୍ ଫଟୋ ଥିବା କଥା। ତାପରେ ଦେଖନ୍ତୁ ଆଧାର କାର୍ଡ଼ ମାନିଟରୀ, ତ ଆପଣମାନଙ୍କ ପାଖରେ ନିହାତି ଆଧାର କାର୍ଡ଼ ଥିବା ଦରକାର, ଯଦି ଆଧାର କାର୍ଡ଼ ନାହିଁ ତାହେଲେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। ତ ଆପଣଙ୍କର ଆଧାର ବେସିସ୍ରେ ଆପଣଙ୍କର ଆକାଉଣ୍ଟଟି ଭେରିଫାଏ ହୁଏ, ତ ନିହାତି ଆପଣଙ୍କର ଆଧାର କାର୍ଡ଼ ନିହାତି ଥିବା ଦରକାର। ଯଦି ଆଧାର କାର୍ଡ଼ରେ କୌଣସି ତ୍ରୁଟି ଥାଏ ତାହେଲେ ଆପଣମାନେ ଆଧାର ସେଣ୍ଟରକୁ ଯାଇ ତାହାକୁ କରେକ୍ସନ୍ କରିନିଅନ୍ତୁ। ଓକେ, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଦେଇକି ଆପଣମାନେ କରେକ୍ସନ୍ କରନ୍ତୁ। ତାପରେ ଦେଖନ୍ତୁ ରୋଲ୍ ନମ୍ବର ଅଫ୍ ରିସେଣ୍ଟ ଇନଷ୍ଟିଚ୍ୟୁଟ୍ ହ୍ୱେର୍ ୟୁ ନୋ ଷ୍ଟଡିଂ, ତ ଦେଖନ୍ତୁ ଆପଣମାନେ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ କରିଛନ୍ତି ବର୍ତ୍ତମାନ, ତ ସେହି କଲେଜରେ ଆପଣମାନଙ୍କୁ ରୋଲ୍ ନମ୍ବର ଦିଆଯାଇଥିବ, ତ ସେହି ରୋଲ୍ ନମ୍ବରଟି ଥିବା ଦରକାର। ତାପରେ ଦେଖନ୍ତୁ ୱାର୍କିଂ ମୋବାଇଲ୍ ନମ୍ବର, ତ ଯେଉଁ ମୋବାଇଲ୍ରେ ଭ୍ୟାଲିଡ଼ିଟି ଥିବ, ଓକେ, ତ ସେହି ନମ୍ବରଟିଏ ଦରକାର ଆପଣଙ୍କର ମୋବାଇଲ୍ ନମ୍ବର। ତାପରେ ଦେଖନ୍ତୁ ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ଆଇ ଡ଼ି, ତ ଆପଣଙ୍କ ପାଖରେ ଇମେଲ୍ ଆଇ ଡ଼ି ମଧ୍ୟ ଥିବା ଦରକାର। ଓକେ, ତ ଏହିସବୁ ଡକ୍ୟୁମେଣ୍ଟ ଆପଣମାନଙ୍କ ପାଇଁ ଲାଗିବ, ତ ଏହିସବୁ କିଛି ଡକ୍ୟୁମେଣ୍ଟ ରଖନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପ୍ରେରଣା ସ୍କଲାରସିପ୍ କେମିତି କ'ଣ ଆପ୍ଲାଏ କରନ୍ତି ସେହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଦେବି। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଓକେ, ଥ୍ୟାଙ୍କ ୟୁ, ଧନ୍ୟବାଦ।